ଆପଣ ପରିଚୟ କାଦମ୍ବିନୀ ସେଠି କ'ଣ ପାଇଁ ଆସିଥିଲେ ଆଜି ତହସିଲଦାର କ'ଣ ଦାବି କ'ଣ ଦାବି ରହିଛି ଯେ ଆମର କୁଆଁସରେ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ସେମାନେ ଦଖଲ କରୁଛନ୍ତି, ସବୁ ଲୋକମାନେ ଯେଉଁ ଦଖଲ କରୁଛନ୍ତି ସେମାନଙ୍କୁ ଆମେ କହିଲା ବେଳକୁ ସେ ଆମ କଥା ଶୁଣିବାର ନାହିଁ। ସେମାନେ ପଇସା ଦେଇକି ଯିଏ ବି ବାହାରୁଛି, ଯେଉଁମାନଙ୍କୁ ଆମର ଗାଁ ଲୋକକୁ ଡାକିବା ବା ଆମ ୱାର୍ଡ଼ ମେମ୍ବରକୁ ଡାକିବା ବା ଅନ୍ୟାନ୍ୟ ଯେଉଁମାନେ ସିନିୟର ଲୋକ ତାଙ୍କୁ ଡାକିବା, ଗୋଟେ ମିଟିଂ କରିବା, ସେଥିରେ ସେମାନେ ରାଜି ହେଇଯାଉଛନ୍ତି। ତାପରେ ସେମାନେ ଏମିତି ତା ଭିତରେ ତାର ପଇସା ପତ୍ର ଦେଇକି ତାକୁ ବନ୍ଦ କରିଦେଉଛନ୍ତି। ଆଉ ଦ୍ୱିତୀୟ ଥର ଡାକିଲା ବେଳକୁ ସେମାନେ ଆସୁନାହାନ୍ତି। ପ୍ରୋବ୍ଲେମଟା କ'ଣ ହେଉଛି? ପ୍ରୋବ୍ଲେମ କିଏ ଜାଣେ ତାଙ୍କର କ'ଣ ପ୍ରୋବ୍ଲେମ ତାଙ୍କ ଭିତରେ, ସେମାନେ ସିଏ କହୁଛି ମୋ ପାଖରେ ଗ୍ରାମବାସୀଙ୍କର ସମସ୍ୟା କ'ଣ ହେଉଛି? ଗ୍ରାମ ଘାଟ ପାଇଁ ଆମର ଯେତେବେଳେ ବାହା ହେଇକି ଆସିଲି ପ୍ରଥମେ, ସେଠି ଆମର ଗାଧୁଆ ପାଧୁଆ ଛୋଟ ବାସନ ମାଜିବା ବା ଆମର ସେଠି ଘର ବି ଥିଲା। ଏବେ ସେ ଘର ଭାଙ୍ଗିଗଲା, ତାପରେ ଆମେ ନଈରୁ ପାଣି ଆସିଗଲା, ନଈର ପାଣି ଆସିଲା ପରେ ଆମେ ଉପରକୁ ଜାଗା କିଣିକି ଘର କଲୁ। ଯଦି ଘର କଲୁ, ସିଏ ତାର କେଉଁଠି ଥିଲା, ସେଠି ଭଡ଼ା ଥିଲା। ଭଡ଼ା ଥିଲା ପରେ ତାପରେ ଆସ୍ତେ ଆସ୍ତେ ତାର ମାନେ ସେ ଜାଗା ଗୁଡ଼ାକୁ ମାନେ ଚାରିପଟର ତା ଜାଗା ନୁହଁ, କିନ୍ତୁ ମଝିରେ ସେ କିଣିଥିଲା ଜାଗା। ତାପରେ ଆସ୍ତେ ଆସ୍ତେ ଦେଖିଲା ତାର ବିଲ୍ଡିଂ କରିବାରେ ଲାଗିଲା। ତାପରେ ଗାଁ ଲୋକ ବି କେହି ବି ସମର୍ଥନ ବି କଲେନି। ତାପରେ ସେ ତା ଇଚ୍ଛା ଅନୁସାରେ କଲା। ଆଉ କ'ଣ ତହସିଲଦାର ଆମକୁ କହିଛନ୍ତି ଯେ 8 ତାରିଖ ପରେ ଆମ କଥା ସେ ବୁଝିବେ, ଆମର ଗୋଟେ ତାଙ୍କର ଅମିନ ନେଇକି ତାଙ୍କ ମପାମପି କରିବେ। ମପାମପି କଲା ପରେ ତାପରେ ତାହା ହେବ ଦେଖାଯିବ ଆଇନ ଅନୁସାରେ। କିନ୍ତୁ ନିହାତି ପ୍ରଶାସନ ଆମ କଥା ବୁଝିବେ, କାହିଁକିନା ପ୍ରଶାସନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନଥିଲା। ଏଇଟା ଆମେ ଲାଷ୍ଟ ଶେଷ ସୀମାରେ ଆମେ ପ୍ରଶାସନ କତିକି ଆସିଲୁ ବାଧ୍ୟ ହେଇକି। କିନ୍ତୁ ଏଇଟା ଲାଷ୍ଟ ସୁଦ୍ଧା, କିନ୍ତୁ ଗାଁ ଲୋକ ଦ୍ୱାରା ହେଇପାରିଲାନି। ଆମେ ବାଧ୍ୟ ହେଇକି ବାହାରିଲୁ ବାହାରକୁ। ଆଉ ମୋ ନାଁ ହେଉଛି ମୋତି ଶର୍ମା, ଡାକ ନାଁ ମନୀଷ ଶର୍ମା, ଘର କୁଆଁସ 15 ନମ୍ବର ୱାର୍ଡ଼ରେ। ଘାଟ ପାଇଁ ଯେଉଁ ଅଭିଯୋଗ ଅଛି, ଆମର ଘାଟ ପାଇଁ ଆମେ ପ୍ରଶାସନକୁ ଅଭିଯୋଗ କଲୁ। ଆମ ଯେଉଁ କୁଆଁସ ଡଗରାସାହି ଘାଟ, ସେଇଟା 40 କୋଟି ରାସ୍ତା ଆପ୍ରୋକ୍ସିମେଟଲି, ହୁଏତ 42 କୋଟି ହୋଇପାରେ, କିନ୍ତୁ 40 କୋଟି ରାସ୍ତା। ସେଠି ବିଶିଷ୍ଟ ସୁନା ବେପାରୀ ଅର୍ଜୁନ ସେନାପତି ତାକୁ ଜବରଦଖଲ କରି ସେ ଘାଟ ରାସ୍ତାଟାକୁ ଅବରୋଧ କରିଛନ୍ତି। ଆମେ ସେଥିପାଇଁ ପ୍ରଶାସନକୁ ଆସୁ ଦାବି କରିବା ପାଇଁ କି ପ୍ରଶାସନ ସେ ଘାଟ ରାସ୍ତାଟାକୁ ଖୋଲିକି ଆମକୁ ହସ୍ତାନ୍ତର କରନ୍ତୁ। ସେଥିରେ ହଜାର ହଜାର ଲୋକ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଆମେ ବହୁତ ଗ୍ରାମବାସୀ ଦୁଃଖିତ। ମ୍ୟୁନିସିପାଲିଟି କାଉନସିଲର ବି ସିଏ ବହୁତ ଷ୍ଟେପ୍ ନେଇଛନ୍ତି, ସିଏ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ସେଥିଲାଗି ସିଏ ଆଜି ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆସିପାରିଲେନି। ଆମକୁ କହିଲେ ତୁମେ ଯାଅ, ମୁଁ ସାର୍ଙ୍କୁ ଫୋନ୍ କରିଦେବି। ତହସିଲଦାର କହିଲେ କି ଯଥାଶୀଘ୍ର ଇଏ କଥା ଶୁଣାଯିବ। ଆମେ ଏ କଥାଟାକୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚାଇଛୁ।